ସନାତନ ସେଠୀ, ବିଶ୍ୱ ହିନ୍ଦୁ ପରିଷଦର କଟକର ପ୍ରଚାରକ ପ୍ରସାରକ ଦାୟିତ୍ୱରେ ଅଛି। ଆଜି କାହିଁକି? ଆଜି ଆମେ ଏକତ୍ରିତ ହେଇଛୁ ଏଇଥିପାଇଁ କି ଯାହା 24 ବର୍ଷର ସରକାର ନ କରିପାରିଲା, ବର୍ତ୍ତମାନ ଏ ଦେଢ଼ ବର୍ଷ ସରକାର ପାଖରେ ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ହେଇଗଲାଣି, ଆମେ ଗୋ ସୁରକ୍ଷା ବିଲ୍ ପାଇଁ ବହୁତ ଜୋରେ ପାଟି କରିଛୁ, ଚିଲେଇଛୁ ଏବଂ ଗୋ ସୁରକ୍ଷାକୁ ରକ୍ଷା କରିବା ପାଇଁ ସରକାରଙ୍କ ପାଖରେ ନିବେଦନ ବି କରିଛୁ। ଏପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି। ଭୁବନେଶ୍ୱରରେ ବି ଆନ୍ଦୋଳନ ହେଇଥିଲା। ହଁ, ଭୁବନେଶ୍ୱରରେ ବି ଆନ୍ଦୋଳନ ହେଇଥିଲା ବହୁତ। ଆମେ ଭାବିଥିଲୁ ସେଇଠି କିଛି ସମାଧାନ ହବ। ସିଏ ବି ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ତେଣୁକରି ଆମେ ଦେଖିଲୁ, ଯେତେବେଳେ କ୍ୟାନ୍ସର ଶେଷ ସୀମାକୁ ଚାଲିଯାଏ, ଆମେ ସେତେବେଳେ କ'ଣ କରୁ? ଭଗବାନଙ୍କ ଦାୟିତ୍ୱରେ ନେଇଯାଉ, ଭଗବାନ ଯାହା କରିବେ। ତେଣୁକରି ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଏହି ଶ୍ରୀକ୍ଷେତ୍ରରେ ଆମେ ନିୟମ କରିଯିବୁ ଯେ ଏଇଥରକ ଆମେ ସମସ୍ତ ପ୍ରକାର ବଳ ଖର୍ଚ୍ଚ କରି ଗୋ ସୁରକ୍ଷା ବିଲ୍କୁ ଆଣିବା ପାଇଁ। ଆଜି ଯୋଉ ସମାବେଶ ହେଇଛି, କଣ ଆପଣଙ୍କୁ କଣ ଲାଗୁଛି, ସରକାର ପାଖରେ ନିଶ୍ଚିତ ଭାବେ ଦାବିପତ୍ର ପହଞ୍ଚି ପାରିବ? ଆମେ ଚାହୁଁଛୁ ଯେ ସରକାର ଯଦି ନ ଶୁଣୁଛି